ବଜେଇଲେ ଖୁସି ଲାଗିଲା। ଏ ଯେଉଁ ଗୀତ ବଜାଉଥିଲେ, ଏ ଯେଉଁ ପାରମ୍ପରିକ ଗୀତ ହଉ ବା ବାଦ୍ୟଯନ୍ତ୍ର ହଉ, ୟା ପାଇଁ ସରକାରୀ ଅନୁଦାନ କିଛି ରହିଛି? ଆମକୁ ସରକାର କିଛି ଅନୁଦାନ କରିନାହାନ୍ତି। ଆମେ ଏମିତି କରୁ ଯାଇକି ଆମେ ଏମିତି ମାନେ ଘୁଡ଼କ ଫୁଡ଼କ ବଜେଇକି ଆମେ ଯାଇକି ଆମେ ଆମର ରୋଜଗାର ମାନେ ପେଟ ପାଟଣା କରିପାରୁ। ଆମ ପାଇଁ ସରକାର ଆଜି ଯାଏଁ କିଛି କରିନାହାନ୍ତି। ମାନେ କଳାକାର ପାଇଁକି କଳାକାର ମାନେ କଳାଙ୍କର କଳାକାର ମାନଙ୍କୁ ଯେଉଁ ବତା ଫତା ଆସେ, ଆଜି ଯାଇକି ମାନେ ଆମ ପାଇଁ କେବେ ସରକାର କିଛି ସାହାଯ୍ୟ କରିନାହାନ୍ତି। ଏମିତି ବହୁତ ଲୋକ ଆସିକି ବି ନେଇକି ଯାଇଛନ୍ତି ଆମର। ଆଜି ଯାଇକି ଆମେ ସରକାର ତରଫରୁ କିଛି ସାହାଯ୍ୟ ଆସିନି କି ଆମ ସରକାର ତରଫରୁ ଆମେ କିଛି ସାହାଯ୍ୟ ବି ପାଇନୁ। ଗୋଟେ କଥା କହିବି, ମାନେ ଯେତେବେଳେ ଭୁବନେଶ୍ୱର କଥା କହିବା, ଭୁବନେଶ୍ୱର ଜାଣିଛନ୍ତି, ରାଜଧାନୀ କଥା ଜାଣିଛନ୍ତି? ଆପଣ ମୁଁ ରାଜଧାନୀ ଯାଇନି। ରାଜଧାନୀରେ ଅନେକ କାର୍ଯ୍ୟକ୍ରମ ହୁଏ ଯେଉଁଠି ଗୁଡ଼କା ଯାଇକି ବଜାନ୍ତି, ତ ସେମିତି କେବେ ଆପଣଙ୍କୁ କେବେ କାହା ତରଫରୁ ଯେଉଁ ସାଂସ୍କୃତିକ ଯେଉଁ ପୀଠ ଗୁଡ଼ିକ ରହିଛି, ଯେଉଁ ଅନୁଷ୍ଠାନ ଗୁଡ଼ିକ ରହିଛି, କେବେ ଡାକିଛନ୍ତି ଏଇ ବାଦ୍ୟଯନ୍ତ୍ର ବଜାଇବା ପାଇଁ? ସେମିତି କେବେ ଡାକିଛନ୍ତି ନା? ତ କେଉଁଠି ବଜାନ୍ତି, କେଉଁଠି ବଜାନ୍ତି? ବଜାନ୍ତି ଆମର ଏମିତି ମାନେ ଆମର ଏମିତି ମନେ ଏମିତି କାମ ଧନ୍ଦା ନଥିଲା ବେଳେ ଯାଉ ଭାରି ଏମିତି ବଜାର ଘାଟକୁ ବଜାବୁଜି କରିକି ଆସୁ, ସେଇଠୁ ଦୁଇ ପଇସା ଇନକମ୍ କରିକି ଆଣିକି ପିଲା ଛୁଆ। ଭୁବନେଶ୍ୱର ଉପକଣ୍ଠରେ ରହିବି ଏ କଳାକାରମାନେ ଆଜି ନିଜର ବ୍ୟବସାୟ ପାଇଁ ହାଟ ବଜାରରେ ଏଇ ପାରମ୍ପରିକ ନାଚ ଗୀତ କରି ଦୁଇ ପଇସା ରୋଜଗାର କରୁଛନ୍ତି। ଏମାନଙ୍କ ପାଇଁ ତ ରାଜଧାନୀର ରାଜରାସ୍ତା ଯେମିତି ସାତ ସପନ, ସମୁଦ୍ରର ଲହଡ଼ି ଆସୁଥିବା ଭଳି ସରକାରଙ୍କର ଯୋଜନା ମଧ୍ୟ ମାଳ ମାଳ ଆସୁଛି। କିନ୍ତୁ ଏଇ କେଳାମାନଙ୍କୁ ଦେଖିଲେ ଲାଗୁଛି ସତେ ଯେମିତି ଯୋଜନା ଯୋଜନାରେ ହିଁ ରହିଯାଉଛି। ଭଗବାନ ନ କରନ୍ତୁ ଏଇ ଯେଉଁ ବାଦ୍ୟଯନ୍ତ୍ର ବା ଓଡ଼ିଶାର ପାରମ୍ପରିକ ନାଚ ଗୀତ ଏମାନେ କରୁଛନ୍ତି ତାହା କେବେ ଏମାନଙ୍କ ଠାରୁ ଛାଡ଼ି ହେଇଯାଉ।